हाय संगमाने, पीएचपी ट्यूटोरियल पार्ट 3 रहे हमें। पीएचपी वेरिएबल कोड केमती लिखा हुए सेटा हमें जानिबा। तो वीडियो टी को चलन तो स्टार्ट करिबा। वीडियो को स्टार्ट करिया पूर्व आपन को एती कहे पे चाहिबी कि जो मैंने मो चैनल को देखु चंदी सब्सक्राइब करना दी, प्लीज सब्सक्राइब कर दियो। तो सब्सक्राइब करले मोर किछि भी नुवा मो वीडियो आपन को शेयर करिवि आपन करो मोबाइल रे कि लैपटॉप रे कि डेस्कटॉप रे आपण को नोटिफिकेशन पहुँची जीवो। तो पीएचपी वीडियो रो लास्ट वीडियो जदि आपण देखि ना थी, प्लीज देखि दियंतु, नले ई वीडियो बुझि पारिबेनी। तो मु चेष्टा करिवि भलसे बुझिया पई, बाकी आपण जहाँ बुझि पारले न बुझि पारले मते कमेंट सेक्शन रे प्लीज कमेंट करिवे, आ वीडियो को स्किप करिवेनी। तो चलंतु वीडियो टू स्टार्ट करिवा। तो वीडियो स्टार्ट करिया पो मैं पई मते मो डेस्कटॉप को जिया पे पड़ियो। तो मो डेस्कटॉप पड़े आसली। तो प्रथम मते जैम्प जैम्प को रन करिवा पे पड़ियो। तो मो जैम्प सर्वर को रन कर दो जी। तो आप जी को मो रन कर ली, MySQL को रन कर ले चलिबो न कर ले चलिबो, कहीं ना अभी किसी मोर डेटाबेस कनेक्टिविटी नहीं। तो मोर एबे जैम्प स्टार्ट हो गला। नेक्स्ट मते जैम्प फोल्डर भीतर को जीवा पई पड़िबो। तो राइट क्लिक, ओपन फाइल लोकेशन, ए फाइल टा नुहे, मते एचटी डॉक्स भीतर को जीवा पई पड़िबो सी ड्राइव रो। तो दिस पीसी सी ड्राइव जैम्प एचडी डॉक्स भीतर को आसी गली। मते ए पीएचपी फोल्डर भीतर काम करिया पई अछि। तो मु पीएचपी फोल्डर भीतर को आसी गली, राइट क्लिक, ओपन विथ कोड कोड एडिटर विजुअल स्टूडियो कोड एडिटर। तो मु ओपन करले, तो मोर पीएचपी फाइल ओपन ही जे छि कोठी मो विजुअल स्टूडियो कोड सॉफ्टवेयर भितरे। तो मते गोटे फाइल एबे क्रिएट करिया पे पड़िबो। तो मु न्यू फाइल क्रिएट करली, सेकंड मो वेयर डॉट पीएचपी करके गोटे फाइल क्रिएट करी। तो मोर वेयर डॉट पीएचपी फाइल क्रिएट हो जाइछि। एबे तो एबे कौन करी, मते वेरिएबल रो कोड एग्जांपल दबार अछि, माने मु फर्स्ट वेरिएबल कौन नेबी सेटा फाइनल करी। तो प्रथमे पीएचपी कोड लिखिबा पई लेस देन क्वेश्चन मार्क पीएचपी सेव देन टैब। तो मते प्रथमे पीएचपी कोड लिखिबा पई पीएचपी लिखिबा पई पड़िबो। नेक्स्ट मु लिखिली डॉलर स्टूडेंट नेम, नाले डॉलर नेम ही लिखी दो छ डॉलर नेम। डॉलर नेम एटा कौन हैला ना पीएचपी कोड इनिशियलाइजेशन हैला। तो पीएचपी एबे ए डॉलर नेम बुझी परिवनी, एबे डॉलर भीतर किछि वैल्यू आसे नहीं। तो मु जते बेले एठी इक्वल्स टू लिखिली, एबे डॉलर नेम कोटे वेरिएबल वेरिएबल इनिशियलाइजेशन। तो वेरिएबल को इनिशिएट तम कर देली,
କିନ୍ତୁ ତା ଭିତରେ କିଛି ଭ୍ୟାଲ୍ୟୁ ଡିକ୍ଲେୟାର କରିନାହିଁ। ତ ଏବେ ମୋତେ ଭ୍ୟାଲ୍ୟୁକୁ ଆସାଇନ୍ କରିବା ପାଇଁ ପଡ଼ିବ କେଉଁଥିରେ, ଯେଉଁଟା ମୁଁ ଭ୍ୟାରିଏବୁଲ ଇନିସିଏଟ୍ କରିଛି। ତ ଡଲାର ନେମ୍ ମୋର ଭ୍ୟାରିଏବୁଲ ଇନିସିଆଲାଇଜେସନ୍, ୟା ଭିତରେ ଓଡ଼ିଆ ୱେବ ଡିଇଭିଇ, ଓଡ଼ିଆ ୱେବ ଡେଭଲପର ଡିଇଭିଇ LOPER। ତ ମୁଁ ଏବେ ଏଇ ଯେଉଁ ଡଲାର ନେମ୍ ମାନେ ଭ୍ୟାରିଏବୁଲକୁ ଇନିସିଏଟ୍ କରିଥିଲି, ତା ଭିତରେ ଗୋଟେ ଭ୍ୟାଲ୍ୟୁ ଆସାଇନ୍ କଲି ଯେଉଁଟାକି ମୁଁ ଦେଲି ଓଡ଼ିଆ ୱେବ୍ ଡେଭଲପର। ତ ଏବେ ଡଲାର ନେମ୍ ଜାଣିଲା କି ଏଇଟା ହେଉଛି ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲ୍ୟୁ, ଠିକ୍ ଅଛି। ତ ଯେତେ ପର୍ଯ୍ୟନ୍ତ ମୁଁ ଏଇ ଯେଉଁ ମାନେ ଇକ୍ୱାଲ୍ସ ଟୁ ସାଇନ୍ ଭିତରେ କିଛି ଲେଖିନଥିଲି, ସେବେ ପର୍ଯ୍ୟନ୍ତ PHP ଜାଣିନି କି ଯେଉଁ ଡଲାର ନେମ୍ ଯେଉଁ ଲେଖା ହେଇଛି ସେଇଟା କ'ଣ ବୋଲି ଡିଫାଇନ୍ ହେଇଛି ସେ ଜାଣିପାରିବ ନାହିଁ, ଅପ୍ ଟୁ ଯେପର୍ଯ୍ୟନ୍ତ ଆମେ କିଛି ଗୋଟେ ଇନିସିଆଲାଇଜେସନ୍ ଭିତରେ ଡିକ୍ଲେୟାର୍ ନ କରିଛି। ତ ମୁଁ ଏବେ ଗୋଟେ ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲ୍ୟୁ ଓଡ଼ିଆ ୱେବ୍ ଡେଭଲପର୍ ଡଲାର ନେମ୍ ଭିତରେ ଡିକ୍ଲେୟାର୍ କଲି। ଏବେ କ'ଣ କରିବି, ମୁଁ କାହାକୁ ପ୍ରିଣ୍ଟ କରିବି, ମୋତେ ଏଇ ଡଲାର ନେମ୍କୁ ପ୍ରିଣ୍ଟ କରିବାର ଅଛି, କାହିଁକି ନା ମୋର ଓଡ଼ିଆ ୱେବ୍ ଡେଭଲପର୍ ଏଇ ଡଲାର ନେମ୍ ଭିତରେ ହିଁ ଅଛି, ସେଥିପାଇଁ ମୋତେ ପ୍ରିଣ୍ଟ କରିବା ପାଇଁ କ'ଣ ଲେଖିବା ପାଇଁ ପଡ଼ିବ, ଇକୋ। ଇକୋ ଲେଖିଲି ତ ଡଲାର ନେମ୍ ସେମିକୋଲନ୍, ତ ସବୁଥିରେ ସେମିକୋଲନ୍ ଦେବା ପାଇଁ ପଡ଼ିବ, ନହେଲେ ଏରର୍ ଆସିବ। ତ ଏବେ ମୁଁ PHPକୁ କ୍ଲୋଜ୍ କରିଦେଲି। ତ ଏବେ ଏହାର ଆଉଟପୁଟ୍ ଦେଖିବା, ତ ଆଉଟପୁଟ୍ ଦେଖିବା ପାଇଁ ମୋତେ ମୋର ବ୍ରାଉଜର୍କୁ ଯିବା ପାଇଁ ପଡ଼ିବ। ତ ମୁଁ ବ୍ରାଉଜର୍କୁ ଆସିଗଲି, ଏଠି ଲେଖିଲି ଲୋକାଲ୍ ହୋଷ୍ଟ ସ୍ଲାସ୍ PHP। ତ ଦେଖନ୍ତୁ ମୋର ଭ୍ୟାରିଏବୁଲ var.php ଯେଉଁ ଫାଇଲ୍ ଅଛି ଏଠି ଆସିଯାଇଛି। ଆକୁ ଯେତେବେଳେ ମୁଁ ଓପନ୍ କରିବି ମୋତେ ଆଉଟପୁଟ୍ କ'ଣ ଆସିଲା, ଓଡ଼ିଆ ୱେବ୍ ଡେଭଲପର୍। ଠିକ୍ ଅଛି, କ୍ଲିଅର୍? ଯଦି ବୁଝିପାରିଲେ ତ ହଁ କୁହନ୍ତୁ, ଯଦି ନ ବୁଝିପାରିଲେ ତାହେଲେ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଆଉ ଥରେ ବୁଝେଇବି। ତ ଏଇ ଯେଉଁ ଇକୋ ଯେଉଁ ଷ୍ଟେଟମେଣ୍ଟ ମୁଁ ପ୍ରିଣ୍ଟ କଲି ବ୍ରାଉଜର୍ରେ ଓଡ଼ିଆ ୱେବ୍ ଡେଭଲପର୍, ତ ମୁଁ ଇକୋ ଥ୍ରୁରେ ହିଁ ଏଇ ଷ୍ଟେଟମେଣ୍ଟକୁ ପ୍ରିଣ୍ଟ କଲି। ଆଉ ଏଇ ଯେଉଁ ଇକୋ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଆଉ ଏଇ ଯେଉଁ ମୁଁ ଇନିସିଆଲାଇଜେସନ୍ କରିଛି, ଡିକ୍ଲେୟାର୍ କରିଛି କ'ଣ ନା, ଯେଉଁ ଓଡ଼ିଆ ୱେବ୍ ଡେଭଲପର୍ କହିଲି ଷ୍ଟ୍ରିଙ୍ଗ ଟାଇପ୍, ଏ ଯେଉଁ ଭ୍ୟାଲ୍ୟୁ ହେଉଛି କ'ଣ ନା ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲ୍ୟୁ STRING। ଏ ଯେଉଁ ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲ୍ୟୁ ବି ମୁଁ ନେକ୍ସଟ କ୍ଲାସ୍ରେ କହିବି। ଏବେ ଖାଲି ଆମେ କେମିତି ଗୋଟେ ଭ୍ୟାରିଏବୁଲ୍ରେ ଗୋଟେ ଡାଟା ଆସାଇନ୍ କରୁଛେ, ତ ସେଇ ବିଷୟରେ ଆମେ ଖାଲି ଯିଏ ଜାଣିଲେ ତ ଦେଖନ୍ତୁ ମୁଁ ଯାହା ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲ୍ୟୁ ଆସାଇନ୍ କରିଛି ଡଲାର ନେମ୍ ଭିତରେ, ତ ମୋତେ ସେମ୍ ଆଉଟପୁଟ୍ ବ୍ରାଉଜର୍ରେ ଶୋ କରୁଛି। ତ ସେଇଟା ଥିଲା ହେଉଛି ଏଇଟା ଥିଲା ଆମର କ'ଣ ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ। ଏବେ ଆମେ ଦେଖିବା ଇଣ୍ଟିଜର୍ ଭ୍ୟାଲ୍ୟୁ କେମିତି ପ୍ରିଣ୍ଟ ହୁଏ। ଡଲାର INT ନୁହେଁ, ରୋଲ୍ ନମ୍ବର ମୁଁ ନେଇଯାଉଛି, ୩୪ ନେଇଗଲି। ଇଏ ଯେଉଁ ଭ୍ୟାଲ୍ୟୁ ଅଛି ତାକୁ କହନ୍ତି ଇଣ୍ଟିଜର୍ ଭ୍ୟାଲ୍ୟୁ, INTERGER ଭ୍ୟାଲ୍ୟୁ।
ଇଣ୍ଟିଜର ଭ୍ୟାଲ୍ୟୁ ମାନେ କ'ଣ? ନ୍ୟୁମେରିକ ଭ୍ୟାଲ୍ୟୁ, ଠିକ୍ ଅଛି? ତ ନ୍ୟୁମେରିକ ଭ୍ୟାଲ୍ୟୁରେ ଆମେ ଡବଲ କୋଟେସନ୍ ଦବା ନାହିଁ। ତ ମୁଁ ଯେତେବେଳେ ଏବେ ପ୍ରିଣ୍ଟ କରିବି, ମୋର ଆଉଟପୁଟ୍ ଆସିଲାନି କାହିଁକି ନା ମୁଁ ଇକୋ କରିନି। ଇକୋ ଡଲାର ରୋଲ ନମ୍ବର, ତ ଏବେ ମୋତେ ଆଉଟପୁଟ୍ ଶୋ କରିଲା, ଦେଖନ୍ତୁ 34। ତ ଏବେ ମୁଁ ଏଇଠି ଗୋଟେ ବ୍ରେକ୍ ଟ୍ୟାଗ୍ ଲଗେଇଦେବି, ହେଲେ ମୋର ଆଉଟପୁଟ୍ ଭର୍ଟିକାଲି ଶୋ କରିବ। ତ ବ୍ରେକ୍ ଟ୍ୟାଗ୍ ମୁଁ ଲଗେଇଲି, ତ ଦେଖନ୍ତୁ ମୋର 34 ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲ୍ୟୁ ତଳେ ମୋର ଇଣ୍ଟିଜର ଭ୍ୟାଲ୍ୟୁ ଶୋ କଲା। ଠିକ୍ ଅଛି, ତ ଏଇଟା ହେଉଛି ମୋର ଷ୍ଟ୍ରିଙ୍ଗ ଟାଇପ୍ ଭ୍ୟାଲ୍ୟୁ, ସେକେଣ୍ଡଟା ହେଉଛି ମୋର ଇଣ୍ଟିଜର ଟାଇପ୍ ଭ୍ୟାଲ୍ୟୁ। ଏବେ ଯଦି ମୁଁ ଏଇ ଯେଉଁ ଇଣ୍ଟିଜର ଟାଇପ୍ ଭ୍ୟାଲ୍ୟୁକୁ ଡବଲ କୋଟେସନ୍ ଭିତରେ ରଖିବି, ତାହେଲେ 34 ମୋତେ ଆଜି ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ ରିଡ଼ କରିବ କିଏ, PHP। ତ ଇଣ୍ଟିଜର ଭ୍ୟାଲ୍ୟୁରେ ଆମେ ଡବଲ କୋଟେସନ୍ ଲଗେଇବାନି। ଯଦି ଆମେ ଇଣ୍ଟିଜର ଭ୍ୟାଲ୍ୟୁକୁ ଷ୍ଟ୍ରିଙ୍ଗରେ ଚାହୁଁଛେ, ତାହେଲେ ଆମେ ଡବଲ କୋଟେସନ୍ ଲଗେଇବା। କ୍ଲିଅର? ଯଦି କିଛି ଡାଉଟ୍ ଅଛି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ରିଲେଟିଭ୍ସମାନଙ୍କୁ ସେୟାର କରିବେ, ଯେଉଁମାନେ ଏଇ ଡେଭଲପମେଣ୍ଟ ଉପରେ ନଲେଜ୍ ନାହିଁ। ମୁଁ ବହୁତ କ୍ଲିଅରଲି ବୁଝାଇବା ପାଇଁ ଚେଷ୍ଟା କରିଛି, ତ ଆପଣ ବୁଝିପାରିବେ। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ଫର୍ ୱାଚିଂ। ହାଭ୍ ଏ ନାଇସ୍ ଡେ।